तरफ मुझे देखी जे जो 49 टी लोक ठाप कराई बर्तमान सुधा ओडिया लोक मृत्युवरण कर गभर ट्रेन दुर्घटन तेनाली डिसाइड कर 49 टी पर जड़े जड़े व्यक्ति को ताकि योग्यता अनुसार पीट किस चाकरी दि जाए पर जो पिला थे आम योग्यता अनुसार आज्ञा किट किस मगणा पढ़ेद तेणु तो जोड़िए जिनस ये करनाथ सरकार की आम निजी को धन्य मन करमस्कार शुभ अपराह आपने खरारे भी एटी आस बागेश्वर जो ट्रेन दुर्घटना की घटीगला जो विभीषिका उत्पन्न होती सारा विश्व क्षेत्र दुख प्रकाश कर सारा भारतवासी ओडिशावासी दुख प्रकाश करसी सारा विश्वर दृष्टि आकर्षण कर महान सेवाई से बालेश्वर जिलार बाहर लोक मानते माननीय मुख्यमंत्री नवीन पट्टनायक सरकार हूँ समस्ते एत शीघ्र एत भल भाव टेकल कले सेवा दे सबकि कले जो थे कि ओडिशा लोक सारा पृथ्वी लोक महान कर सब बड़ कथा आम समस्ते जानचु जे प्रथम थर पर मोर जी नलेज जे एत बड़ हादसा है मैं दुर्घटना हालात बड़ मान ये से कौन गोटे जात्री से बची था आहत होता कि मरी था गोटे टीम सुधा तर चोरी सेमती पड़ गई सो दिस शोज दि ऑनेस्टी मैग्नानिमिटी ऑफ दि पीपल ऑफ ओडिशा ओडिया लोक मैग्नानिमिटी कारण मोर भगवान देव जिते नेशनल मीडिया आसते बाहानगर बालेश्वर को समस्ते मोर अति क्लोज चिन्ह समस्ते सेठी बेले जावागू फोन करोड़िया लोक महानता स्त्री लोक देह सुना चेन पड़ी से पड़ी शह मोबाइल फोन को आरम्भ कर सब जिन बताई जेनेली मैक्सीम जगह देखा जाए जो गोटे ये दुर्घटना हुए विभिन्न फलप्रत लोक सब लोक चोरी कर गोटे आलपिन भी एपट सेपट है तेणु ये घटन जदि समस्ते मर्माहत सन्देह ना कि ओडिशा लोक महानता को आरंभ कर साधुता सारा पृथ्वी में प्रचार हो पारा से बड़ कथा एम मर्माहत किट किस पर तरफ आम समस्ते जो मैंने उपरूर चलिए आत्मा प्रति आम प्रार्थना कर सहित जो मैंने इंजोर्ड अच्छा आशु आरोग्य कामना करते शीघ्र से भल हूँ तक पर सहित पुणी मिलमिश चलत किट किस पर तरफ को आम गभर समर्थन ज्ञापन करें समस्त जानते किट किस सदा बेले मानवीयतार प्रतीक कहला अत्युति हमें सदा बेले से सारा पृथ्वी लोक कहते यूनिवर्सिटी ऑफ ह्यूमैनिटी एंड कंपैशन से आम टाइम्स हायर एजुकेशन रैंकिंग गोटे जो अच्छी ग्लोबल रैंकिंग से प्रति वर्ष आम इंपैक्ट रैंकिंग 8th, 10th पोजिशन पाँच दुईश भितर रोचु ताप गोटे एच डी जि आम गत बर्ष पाइल 8th रैंक एंटर ग्लोबे बिकज अफ आवर ह्यूमन ब्रेन वार्क कहते इंपैक्ट रैंकिंग आपने देखि कोविड समय किट किस बहुत किसी कम करतार काम तापर बहुत पिला मागणा पढ़े शह शह पा एवं बहुत लोक चाकरी अवसर में वर्तमान ओडिशा सरकार अन्य सरकार केंद्र सरकार रेलवे मिनिस्ट्री जी जमी जो बाटे साहब बढ़िया कथा बढ़ई किट किस तरफ मुझे देखी
ଯେ ଯେଉଁ 49ଟି ଲୋକ ଏଥର ଠାବ କରାଯାଇଛି ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଲୋକ ମୃତ୍ୟୁବରଣ କରିଛନ୍ତି ଏ ଗଭୀର ଟ୍ରେନ୍ ଦୁର୍ଘଟଣାରେ। ତେଣୁ ସେଇ ଆମେ ଡିସାଇଡ଼ କରିଛୁ ସେ 49ଟି ପରିବାରର ଜଣେ ଜଣେ ବ୍ୟକ୍ତିକୁ ତାଙ୍କ ଯୋଗ୍ୟତା ଅନୁସାରେ PTC ଚାକିରି ଦିଆଯିବ ଏବଂ ସେଇ ପରିବାରର ଯେଉଁ ପିଲା ଥିବେ ଆମେ ତାକୁ ତାଙ୍କ ଯୋଗ୍ୟତା ଅନୁସାରେ ଆଜ୍ଞା PTC ମାଗଣା ପଢ଼େଇ ଦେବୁ। ତେଣୁ ଏ ଯୋଡ଼ିଏ ଜିନିଷ ଏଇ କରୁନାହାନ୍ତି କୌଣସି ସରକାର କିଛି ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ତ ତାଙ୍କର ଯେଉଁ କ୍ଷତି ହେଇଛି ତାକୁ ଉପଶମ କରିପାରିବୁନି କେହି କରିପାରିବେନି। ଯଦି କିଞ୍ଚିତ କିଛି ଆମେ ଆଡ଼ କରିକି ତାକୁ ଖୁସି ଦେଇପାରିବୁ ତାଙ୍କ ପରିବାର ଯଦି ଜଣେ ଲୋକ ଚାକିରି କରିଗଲେ ସେମାନେ ସମସ୍ତ ଦୁଃଖ ଲାଘବ ହେଇଯିବ କିଛି ପରିବାରରେ ବା ଯେଉଁ ଛୁଆ ଥିବେ ସେମାନେ ଯଦି ଗିଫ୍ଟ କରିବା ସଂସ୍ଥାରେ ମାଗଣାରେ ପଢ଼ିପାରିବେ ଯେଉଁ କ୍ଲାସ୍ରେ ପଢ଼ୁଥିବେ ତା ପରେ କ୍ଲାସ୍ ଆମେ ଏଠି ତାକୁ ପଢ଼େଇକି ଶେଷ ପର୍ଯ୍ୟନ୍ତ ଲୋକ ତାକୁ ଯାହା ସେ ପଢ଼ିବେ। ଅଫକୋର୍ସ ସବୁ ଜିନିଷ ହେଉଛି ଆଜ୍ ପର୍ ଏଲିଜିବିଲିଟି କିଏ ମେଟ୍ରିକ୍ ପାସ୍ କରୁଥିବ ତା ଚାକିରି ଯେମିତି ହେବ କିଏ ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନ୍ ଇଞ୍ଜିନିୟରିଂ ହେବ ତା ଚାକିରି ମଧ୍ୟ ଅଲଗା ହେବ। ତେଣୁ ଆଜ୍ ପର୍ ଦି ଏଲିଜିବିଲିଟି କିଟ୍ କି ସଂସ୍ଥା ସେମାନଙ୍କୁ ପ୍ରତି ପରିବାରରୁ ଜଣଙ୍କୁ ଚାକିରି ଦେବ ଏବଂ କିଟ୍ କି ସଂସ୍ଥା ପ୍ରତି ପରିବାରର ଯେଉଁମାନେ ପିଲା ବାପା କିମ୍ବା ମା' ଯିଏ ଜଣେ ମରିଯାଇଥିଲେ ବି ଆମେ ତାକୁ ଏହି 49ଟି ପରିବାର ଭିତରେ ଆମେ ବର୍ତ୍ତମାନ ସୀମିତ ରହିବୁ। ଯେଉଁ 49ଟି ପରିବାରକୁ ଓଡ଼ିଶା ସରକାର କାଲି ଗତକାଲି ଆଇଡେଣ୍ଟିଫାଏ କରିଛନ୍ତି 5,00,000 ଟଙ୍କା ଟଙ୍କା ଦେଇଛନ୍ତି ସବୁ କରିଛନ୍ତି ତେଣୁ ଆମ ପାଇଁ ଆଉ ଆଇଡେଣ୍ଟିଫିକେସନ ପାଇଁ ଆମର କିଛି ଅସୁବିଧା ନାହିଁ ତାକୁ ଓଡ଼ିଶା ସରକାର କରିଛନ୍ତି ଆମେ ସେହି 49ଟି ପରିବାରକୁ ବର୍ତ୍ତମାନ ପାଇଁ ଲୋକ ଯଦି ପର ଅବସ୍ଥାରେ ଓଡ଼ିଆ ଲୋକ ଆଦି ଆଉ କିଏ ବାହାରିବେ ନିଶ୍ଚିତ ତାକୁ ଲୋକ ଯେଉଁମାନଙ୍କୁ ସରକାର ପଇସା ଦେଉଛନ୍ତି ସେହି ପରିବାରର ତାକୁ ଆମେ ଜଣେ ଚାକିରି ଦେବୁ ଏବଂ ତାଙ୍କ ଛୁଆ ଯିଏ ଚାହିଁବେ ଆଜ୍ ପର୍ ଏଲିଜିବିଲିଟି ତାଙ୍କୁ ପାଠ ପଢ଼ିବେ। ତେଣୁ ଏଇଟା ହିଁ ଆମର ଆଜି କହିବାର ଥିଲା ଆମେ ବହୁତ ଖୁସି ଯେ ଆମେ ତାଙ୍କ ପାଇଁ କିଛି ଦୁଃଖ ଲାଘବ କରିବୁ ଏହି ମାଧ୍ୟମରେ। ତେଣୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ନମସ୍କାର ଯଦି କାହାର କିଛି ପଚାରିବାର ଥିବ ନହେଲେ ମୁଁ ଅନୁରୋଧ କରିବି ଆପଣମାନେ ଲଞ୍ଚ ରେଡ଼ି ଅଛି ନେଇକରି ଏଠୁ ସାର୍ ଏମିତି କିଛି ପଲିସି ଆସିବାର କିଛି ଆବଶ୍ୟକତା ଅଛି କି ଯେମିତି ରେଳ ଦୁର୍ଘଟଣା ହେଲା ଓଡ଼ିଶାରେ ହୁଏତ ସାହାଯ୍ୟ ଦେଇଦେବ କିଟ୍ ଓ କିସ୍ କିନ୍ତୁ ବିଭିନ୍ନ ରାଜ୍ୟରେ ଲୋକଙ୍କର ମୃତ୍ୟୁ ହୋଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବା ଏମିତି କିଛି ପଲିସି ଆସିବା ଦରକାର କି ଟ୍ରେନ୍ ମିଶା ବା ଏମିତି ଦୁର୍ଘଟଣା ହେଲେ ଡିପାର୍ଟମେଣ୍ଟ କାରଣ ଅନେକ କୋଟି କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ କରୁଛି ରେଲୱେ ବିଭାଗ ତ ସେଇ ବିଭାଗ କେମିତି ସେମାନଙ୍କୁ ଚାକିରି ଦେଇପାରିବ ଥଇଥାନ ବ୍ୟବସ୍ଥା କରିପାରିବ ଏମିତି କିଛି ପଲିସି ଧନ୍ୟବାଦ ଦେବି ଆପଣ କ୍ୱେଶ୍ଚିନ୍ ବି କରିଛନ୍ତି ଆନ୍ସର୍ ବି ଆପଣ ଦେଇଛନ୍ତି ତେଣୁ ଏଠି ସରକାର ସିଦ୍ଧାନ୍ତ ନେବେ ପ୍ରାକ୍ଟିକାଲି କ'ଣ କଲେ ତାଙ୍କ ଦୁଃଖ ଆହୁରି ଲାଘବ ତା ଉପରେ ମୁଁ କିଛି କହିବିନି କାରଣ ଆପଣ ପ୍ରଶ୍ନ ବି କରିଛନ୍ତି ଉତ୍ତର ବି ଆପଣ ଇନ୍ଡାଇରେକ୍ଟଲି ଦେଇସାରିଛନ୍ତି ବୋଲି ମୁଁ ଭାବୁଛି। ସାର୍ ଆପଣ ଯେଉଁ କରିବାକୁ ସେମାନେ ତାଙ୍କ ଉପରେ ନିର୍ଭର କରେ ନେଚୁରାଲି ଯେତେ ଜଣେ କେନ୍ଦ୍ର ସରକାରଙ୍କୁ ଚାକିରି ପାଇବ ସେ କିଟ୍ ନେଇ କରିବ ଦରକାର କି କ'ଣ ଅଛି ବର୍ତ୍ତମାନ ଆମେ ଦେଖିଲୁ ଏଇ ଜିନିଷଟା କେହି କରିନାହାନ୍ତି ତ କିଟ୍ ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ଼ ଅନୁଷ୍ଠାନ ଭାରତବର୍ଷର ବହୁତ ବଡ଼ ଅନୁଷ୍ଠାନ ଆମେ ଏଗୁଡ଼େ ସବୁବେଳେ କରିଆସୁଛୁ ସେଥିପାଇଁ ମୁଁ ସଦାବେଳେ ଏଇ ଯେଉଁ ଜିନିଷ ଗୁଡ଼ାକୁ ମୁଁ ପୁରା ଆପଣେଇ ନେଇଥାଏ ତେଣୁ ମୁଁ ଦେଖିଲି ଆମେ ଯାହା କରିବୁ ତାଙ୍କ ଦୁଃଖ ଲାଘବ କରିବା ପାଇଁ ମିନିମମ୍ ଯଦି ତାଙ୍କ ପରିବାର ଜଣଙ୍କୁ ଚାକିରି ଦେବୁ କଲେ ଆମେ ଯେତିକି ଶୁଣିଲୁ ଅଧିକାଂଶ ଲୋକ ଯାଉଥିଲେ ଚେନ୍ନାଇ ସେ ଟ୍ରେନ୍ରେ ଚାକିରି କରିବା ପାଇଁ କିଏ ଯାଉଥିଲା ଡାକ୍ତରଖାନାକୁ ଟ୍ରିଟମେଣ୍ଟ ହେବା ପାଇଁ ଏଇ ଯାକ ଲୋକ ବହୁତ ଥିଲେ ବୋଲି ଆମେ ଶୁଣିଛୁ ତେଣୁ ମୁଁ ଡିସାଇଡ଼ କରି ଯେ ତାଙ୍କ ପରିବାର ଜଣଙ୍କୁ ଆମେ ଚାକିରି ଦେଲେ ମିନିମମ୍ ସେମାନଙ୍କୁ ଗୋଟେ ରାହା ଆସେ ଦୁଃଖ କିଛି ଗୋଟେ ଲାଘ ହେବ ହଁ ଯାହା ଉଦ୍ଧାର କରି ଏ ଯେଉଁ କାଦୁଛନ୍ତି ଆମେ ଦେଖୁଛନ୍ତି ମୋ ରୋଜଗାର ମୋ ଚାଲିଗଲି ରୋଜଗାର ସ୍ୱାମୀ ଚାଲିଗଲେ ଇଏ ଚାଲିଗଲେ ସେ ଚାଲିଗଲେ କାରଣ ଟଙ୍କାଟା ପାଇବେ ସେମାନେ ରଖିବେ କି ଖର୍ଚ୍ଚ କରିଦେବେ ଯାହା ପାଇବେ କିନ୍ତୁ ଗୋଟେ ଆମେ ଚାକିରି ହେଇଗଲା ଆଉ ଯାହା ପାଠପଢ଼ା ହେଇଗଲା ପୁଣି କିଟ୍ ସଂସ୍ଥାରେ ତାଠୁ ବଡ଼ ସୌଭାଗ୍ୟ କଥା କିଛି ନାହିଁ ହେଲା କେବଳ ମୃତା ଆମେ ପ୍ରାଇଭେଟ ସଂସ୍ଥାରେ ଦେଖିକି ଆମେ 39 ଜଣଙ୍କୁ ଦେଇକି ଆମେ ପାରିବୁ କିଛି ଅସୁବିଧା ନାହିଁ ବା 39ଟା ପିଲାକୁ ମୁଁ ପାଠ ପଢ଼େଇ ଦେଇପାରିବି ମୋର କିଛି ଅସୁବିଧା ଆରାମ କିନ୍ତୁ ତା ବିୟଣ୍ଡ ଗଲେ ଆମେ ପାରିବୁ।
हेलो सीमा, तू प्लस टू परे कौन करिबू? बीएससी नर्सिंग। आउ तू? एमआरटी। तू? बीएससी ऑप्टोमेट्री। तू कौन करिबू? बीएससी इन मेडिकल लैबोरेटरी टेक्नोलॉजी। रिया तू? बीएससी इन ईएमटी। तू? बीएससी इन एनेस्थेसिया टेक्नोलॉजी। आउ तू? बीएससी इन ऑपरेशन थिएटर टेक्नोलॉजी। अच्छा रोजी, तू कौन पढ़िबू? मु तो बीपीटी पढ़िबी। अच्छा मैं कोठी पढ़िबा? साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़िबा ओ सभिन को स्वास्थ्य सेवा जगाई दबा। ए जीवन साथे पूणी जीवन रा देखा हेला मते साई सबुरी हॉस्पिटल बालाकाटी भुवनेश्वर।